ରାୟଗଡ଼ାରୁ ମୁହାଁ ହେଲେ କୋରାପୁଟ, ବର୍ତ୍ତମାନ ପହଞ୍ଚିଲେ କାକେରଗୁମା। କେନ୍ଦ୍ରମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ସାଥିରେ ଅଛନ୍ତି, ସମ୍ପାଦକ ତା ସହିତ ଅଛନ୍ତି, ରାଜ୍ୟ ଉପସଭାପତି ଧ୍ରୁବକ୍ଷୀ ପାତ୍ର। ଆମେ ସିଧାସଳଖ ତାଙ୍କ ଚିତ୍ର ଦେଖିବୁ। ବର୍ତ୍ତମାନ ପହଞ୍ଚିଲେ କାକେରଗୁମା ମାଟିରେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ତା ସହିତ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମ୍ବର୍ଦ୍ଧନା କରାଗଲା, ବର୍ତ୍ତମାନ କୋରାପୁଟ ମାଟିରେ ପାଦ ପକାଇଛନ୍ତି, କୋରାପୁଟ ଭଲ ପାଇବା ଅଛି ସାଥିରେ। କ'ଣ କହିବେ ବର୍ତ୍ତମାନ କୋରାପୁଟରେ ପାଦ ପକାଇଲେ? ଆପଣ ଭୁବନେଶ୍ୱରରୁ ବାହାରିଲେ, ବର୍ତ୍ତମାନ ପହଞ୍ଚିଲେ, କେମିତି ଲାଗିଲା ଜର୍ଣ୍ଣି? ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ, ସେ ଓଡ଼ିଶାକୁ ପ୍ରଥମ ଥର ରେଳ ବିଭାଗ ଦେଇଛନ୍ତି। ତ ଲୋକଙ୍କର ଯାହା ଆଶା ଅପେକ୍ଷା ଅଛି ସେହି ବିଷୟରେ ତଦନ୍ତ କରି ଭଲ କରି ଅନୁଧ୍ୟାନ କରି ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା। ସିଧାସଳଖ ସେ ଧନ୍ୟବାଦ ଦେଇଛନ୍ତି। ତା ସହିତ ଏଠି ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ସମସ୍ତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ନିଜର ସମସ୍ୟା ଗୁଡ଼ାକ ସେଠି ସିଧାସଳଖ ଆଲୋକପାତ କରିବେ। ତା ସହିତ ଯଦି କହିବା ଏଇଠି ଚିତ୍ର ପୁଲିସ ମୁତୟନ ଅଛନ୍ତି, ସିଧାସଳଖ କାକେରଗୁମାର ଦାମନଯୋଡ଼ି, ଦାମନଯୋଡ଼ି ସୁନାବେଡ଼ା, ତାପରେ କୋରାପୁଟ ପହଞ୍ଚିବେ। କୋରାପୁଟରେ ବୁଦ୍ଧିଜୀବୀ ସହିତ ଯେହେତୁ ବୈଠକ କରାଯିବ, ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରାଯିବ, ଯେ କୋରାପୁଟ ମାଟିରେ କ'ଣ ସବୁ ଆବଶ୍ୟକ ଅଛି, କେମିତି ରେଳ ଚାଲିବ, ଆଉ କି ନୂତନ ରେଳ ଚାଲିବ କି, ତାକୁ ନେଇ ସସ୍ପେନ୍ସ ଅଛି। ସସ୍ପେନ୍ସ ରଖାଯାଇଛି ଯେହେତୁ ନୂତନ ରେଳ ଲାଗିବ କି, କୋରାପୁଟରୁ ଭୁବନେଶ୍ୱର ପାଇଁ କି ସକାଳୁ ରେଳ ଲାଗିବ କି, ଯେ ସସ୍ପେନ୍ସ ରଖାଯାଇଛି। କିଛି କୋରାପୁଟବାସୀଙ୍କ ପାଇଁ ଖୁସି ଖବର ଦେବେ କି, ଅପେକ୍ଷାରେ ଅଛନ୍ତି କୋରାପୁଟବାସୀ। କାକେରଗୁମା ଗ୍ରାଉଣ୍ଡ ଜିରୋରୁ କ୍ୟାମେରାମ୍ୟାନ୍ ନରସିଂହ ସହ ଗୋପାଳ ବେଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।